ମାନେ ବହୁତ ସ୍ତ୍ରୀ ଲୋକମାନେ ଏଇଥିପାଇଁ ହାରି ଯାଆନ୍ତି ଜୀବନରେ, କାରଣ ତାଙ୍କ ସ୍ୱାମୀ ଯିଏ ତାଙ୍କ ସାଥ ଦିଏନି, ତାଙ୍କ ମାନେ ତାଙ୍କ ସୁଖ ଦୁଃଖରେ ସେ ତା ସାଥିରେ ଛିଡ଼ା ହୋଇପାରେ ନା କହି ସେମାନେ ହାରି ଯାଆନ୍ତି ଜୀବନରେ। ତ କହିଲେ କି ମିଛ କହିଲି, ସବୁ ସ୍ତ୍ରୀ ଲୋକମାନେ ଏଇ ଭିଡ଼ିଓଟାକୁ ଦେଖିକି ଆଜି କମେଣ୍ଟସ୍ କରିବେ, ନିଜର ମତାମତ ରଖିବେ। ଯଦି ଜଣେ ନାରୀ ପଛରେ ଗୋଟେ ସ୍ତ୍ରୀ ପଛରେ ତ ସ୍ୱାମୀର ହାତ ଅଛି, ଦୁନିଆର କୌଣସି ତାକତ ତାକୁ ହରାଇ ପାରିବନି, ସେ କୌଣସି ଜାଗାରେ ବି ହାରିବନି। ସେ ଯେ ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଜୟ ମା ସନ୍ତୋଷୀ। ଦେଖିବାର ଥିବା ଆଜି ଯେହେତୁ ଶୁକ୍ରବାର, ମୁଁ ସାତଟା ଦୀପ ଜଳେଇଛି ମାଆଙ୍କ ପାଖରେ, ସନ୍ତୋଷ ମାଆଙ୍କ ନାଁରେ। ତ ଏଇ ସକାଳର ଏଇ ଦୃଶ୍ୟଟି ଆପଣମାନଙ୍କ ଦିନକୁ ବହୁତ ସୁନ୍ଦର କରିକି କରିବ ବୋଲି ମୁଁ ଆଶା କରୁଛି। ତ ଫ୍ରେଣ୍ଡସ୍, ମୋର ପୂଜାପାଠ କାମଟା ସରିଗଲା, ଦେଖିଲେ ପୂଜା କରିକି ମୁଁ ଏବେ ଆସିଲି। ଆଉ ଏଠି ମାମାଙ୍କର ଦେଖ, ମାମା ଏଠି ବସିଛନ୍ତି, ଧନ ଇଧର ଇଧର ବାବାରେ ମୋ ଗୁନୁ ମାମା। ତ ଏଇଠି ଦେଖିବେ ଗୁନୁ ମାମା ବସିଛନ୍ତି, ମୁଁ ତାର ସବୁ କାମ ଗୁଡ଼ାକ ସାରି ଦେଇକି ପୂଜା କରିବାକୁ ଯାଇଥିଲି। ତାର ଖାଇବା ପିଇବା, ତାର ବ୍ରସ୍ ଫ୍ରସ୍ ସବୁ କାମ ସାରିକି ନା ମାନେ ମା ଲକ୍ଷ୍ମୀଙ୍କର ସେବାଟା ମୁଁ କରିସାରିକି ଯାଇଥିଲି ପୂଜା କରିବାକୁ। ମାନେ ତାର ପୂଜାଟା ମୁଁ ସବୁବେଳେ କହିଛି ମୋର ଆଗେ। ତ ସକାଳିଆ କାମଟା ସାରିଲି, ତାପରେ ଗାଧୋଇ ପାଧୋଇ ପୂଜା କରିକି ଏବେ ଆସିଲି। ତ ମାମା ତ ଖାଇସାରିଛନ୍ତି ନା, ଟେନସନ୍ ନାହିଁ। ତ ଆଜି ତ ଗୁନୁ ମାମାଙ୍କର ଆଉ କିଛି ଦେଖା ହେବନି, ସବୁ ତ କାମ ଗୁନୁ ମାମାଙ୍କର ସରିଯାଇଛି। ତ ତାହେଲେ ଆପଣମାନଙ୍କ ସାଙ୍ଗରେ ଟିକେ କଥା ହେଇକି ପୁଣି ଦିନଟାକୁ ଆଗକୁ ବଢ଼େଇବା। ତ ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ ବିଷୟରେ ମାନେ କଥା ହେବି ଆପଣମାନଙ୍କ ସାଙ୍ଗରେ, ଦେଖି ଆପଣମାନଙ୍କର କ'ଣ ମତାମତ ଥିଲେ। ହଉ ସୁନ୍ଦର ସୁନ୍ଦର ମାମା ସୁନ୍ଦର ଧର ସୁନ୍ଦର, ହଁ ସମସ୍ତେ କହୁଛନ୍ତି ଗୁନୁ ସୁନ୍ଦର ହେଲା। ହଁ ତ ଚାଲନ୍ତୁ ସିଧା ଆସିବା ଆଜିର ଟପିକ୍ ଉପରେ, ଯେଉଁଟା ମାନେ ମୋତେ ଲାଗେ ଆଉ ଆପଣମାନେ ବି କେତେଟା ଏ ବିଷୟରେ କ'ଣ ଭାବୁଛନ୍ତି ତ ନିଶ୍ଚିନ୍ତ ମତାମତ ରଖିବେ। ଆଉ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ଆଉ ଗୁନ୍ ଗୁନ୍ ବ୍ଲଗ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ଆରମ୍ଭ କରିବେ ଆଜିର ଭିଡ଼ିଓ, ହଁ ଧନ ଲେଷ୍ଟାର୍ଟ, ହଁ କହିଦେ ଲେଷ୍ଟାର୍ଟ। ମୋର ହେଉଛି ଜୀବନସାଥୀ। ତ ଜୀବନସାଥୀ ଆମେ ଯାହାର ହାତ ଧରିକି ଆମେ ପୁରା ଜୀବନଟା ଚାଲିବା ପାଇଁ ମାନେ କ'ଣ କରିଥାଉ, ସାରା ଜୀବନ ଚାଲିବା ପାଇଁ ଯାହା ସାଙ୍ଗରେ ଆମେ ପୁରା ଡିସାଇଡ଼ କରିସାରିଥାଉ, ସେ ହେଲା ଜୀବନସାଥୀ। ସେ ସମସ୍ତେ ଜାଣିଛନ୍ତି ଜୀବନସାଥୀ କାହା କୁହନ୍ତି। ତ ଆଜି ମୋର କହିବାର ଗୋଟେ କାରଣ ହେଉଛି, ଯଦି ଶାଶୁଘରେ ତମର କେହି ବି ତୁମକୁ ସପୋର୍ଟ କରୁନାହାନ୍ତି, ଶାଶୁ ଶ୍ୱଶୁର ଦିଅର ନଣନ୍ଦ ତୁମକୁ କେହି ବି ସପୋର୍ଟ କରନ୍ତିନି, ଏକା ଯଦି ତୁମର ହଜବେଣ୍ଡ ତୁମର ସ୍ୱାମୀ ଯାହା ବି କୁହ ସିଏ ଯଦି ତୁମ ସାଙ୍ଗରେ ଅଛି, ତୁମ ଶାଶୁଘରେ ତୁମକୁ ଟିକିଏ ବି କଷ୍ଟ ହେବନି। ମାନେ ମୁଁ ଫିଲ୍ କରେ ଯେଉଁଟା ମାନେ ମୋର ଦିମାଗରେ ଏ ଜିନିଷଟା ଚାଲେ, ଖାଲି ଶାଶୁଘରେ ନୁହେଁ, ତୁମେ ଜୀବନ ପ୍ରତ୍ୟେକ କ୍ଷେତ୍ରରେ ଯଦି ଦୁନିଆରେ ତୁମେ କିଛି ବି କରୁଛ, କିଛି ବି ତୁମକୁ ଦୁନିଆ କହୁଛି, ଯଦି ତୁମ ସାଙ୍ଗରେ ଜଣେ ଲୋକ ଅଛି ନା, ତୁମକୁ କିଛି ବି ଫରକ ପଡ଼ିବନି। ମୋର କହିବାର ମୂଳ ଉଦ୍ଦେଶ୍ୟ ହେଉଛି, ଯଦି ତୁମ ଲୋକଟା ତୁମ ହଜବେଣ୍ଡ ତୁମ ସାଙ୍ଗରେ ଅଛି, ତୁମକୁ ଦୁନିଆରେ କେହି ବି ହରାଇ ପାରିବେନି, ଆଉ ତୁମେ ସବୁଆଡ଼େ ଜିତିଯିବ। ଯଦି ସିଏ ତୁମ ସାଙ୍ଗ ନାହିଁ ନା, ପୁରା ଦୁନିଆ ତୁମ ସାଙ୍ଗ ଥିଲେ ବି ତୁମେ ଜିତିପାରିବନି। ହଉଛି ଆପଣମାନେ ନିଶ୍ଚିନ୍ତ ଏଠି କମେଣ୍ଟ ମାନେ ପ୍ରଶ୍ନ ଆସୁଥିବ ଗୁନୁ ବାପାଙ୍କ ବିଷୟରେ। ତ ଗୁନୁ ବାପାଙ୍କ ବିଷୟରେ ମୁଁ ଏଠି ମାନେ ପ୍ରତ୍ୟେକ ପୁରୁଷଙ୍କ କଥା ଏଠି କୁହା ହେଉଛି, ଯେଉଁମାନେ ଗୋଟେ ଗୋଟେ ସ୍ୱାମୀ ହୋଇଛନ୍ତି ତାଙ୍କ ବିଷୟରେ, ମାନେ ମୁଁ ଗୋଟେ ସ୍ତ୍ରୀ ହିସାବରେ ଯାହା ଫିଲ୍ କରୁଛି ସେଇଟା ମୁଁ ଆଜି ଆପଣମାନଙ୍କ ସାମ୍ନାରେ ରଖୁଛି। ଯିଏ ଗୋଟେ ଭଲ ସ୍ୱାମୀ କେବେ ବି ନିଜ ସ୍ତ୍ରୀକୁ ପର କଥାରେ ପଡ଼ିକି କି ଦୁନିଆ ଆଗରେ କେବେ ବି ତାକୁ ବେଜିତ କରିବନି, ଗୋଟେ ଭଲ ସ୍ୱାମୀ ଯିଏ, ଆଉ ତା ପାଇଁ ତା ପରିବାରଟା ହେଉଛି ସବୁକିଛି, ସବୁକିଛି ମାନେ ସେ ଆଗେ ତା ପରିବାରକୁ ଦେଖିବ, ତାପରେ ସେ ଦୁନିଆ ବିଷୟରେ ଜାଣିବ। ମୁଁ କହୁ ମୁଁ ଏଠି ମନା କରୁନି କି ତୁମେ ଭଲ କାମ କରନି, କାହାକୁ ମାନେ ହେଲ୍ପ କରନି, ସେମିତି ମୁଁ ମାନେ ସେ ଏଗ୍ନେଷ୍ଟ ବି ମୁଁ ନାହିଁ, କାରଣ ଆଗେ ନିଜ ପରିବାରଟା,
ଆଗେ ତମ ପରିବାରକୁ ତମେ ଯଦି ଭଲରେ ରଖିପାରୁଛ ତାପରେ ଦୁନିଆ ବିଷୟରେ ତମେ ଚିନ୍ତା କର ତ ସେଇଟା ବହୁତ ଭଲ। କିନ୍ତୁ ତମ ପରିବାର ଯେଉଁଠି ଭଲ ନାହିଁ, ତମ ପରିବାର ଯେଉଁଠି ଦୁଃଖରେ ଅଛି, ତମେ ଯାଇଛ ସମାଜର କଲ୍ୟାଣ କରିବା ପାଇଁ, ସେଇଟା କେତେ ଦୂର ଭଲ। ସେଇଟା ସେଇ ଯେଉଁ ଗୋଟେ ସ୍ତ୍ରୀର ଗୋଟେ କଷ୍ଟ, ସେ କଷ୍ଟଟା ଦୁନିଆରେ ଆଉ କିଛି କଷ୍ଟ ନାହିଁ। ମାନେ ସେ ନିଜର ମନ କଥାଟା କାହାକୁ ସେୟାର କରିପାରେ, ସେ ଗୋଟେ ଲୋକ ଯଦି ଠିକ୍ ନାହିଁ ସେ ମନ କଥା ତାର କେହି ବୁଝିପାରିବେନି ଦୁନିଆର। ତ ସେଇ ସ୍ତ୍ରୀ ମାନେ ହାରିଯାଆନ୍ତି ଦୁନିଆରେ, ଯାହାର ମାନେ ଯାହା ମୁଣ୍ଡ ଉପରେ ତା ସ୍ୱାମୀର ହାତ ନଥାଏ, ସେଇ ସ୍ତ୍ରୀ ମାନେ ହିଁ ହାରିଯାଆନ୍ତି ଦୁନିଆରେ। ତ ଫ୍ରେଣ୍ଡସ୍, ଭିଡ଼ିଓଟା କରୁ କରୁ ମୁଁ ଉପରକୁ ପଳେଇ ଆସିଲି, କାରଣ ବର୍ଷା ହେଉଥିଲା, କପଡ଼ା ଗୁଡ଼ା ଉପର ଥିଲା, ମୁଁ ପଳେଇ ଆସିଥିଲି। ଦେଖ ଆଜି ଏଠି ବର୍ଷା ବହୁତ, ସକାଳୁ ଆଜି ଏକଦମ ବର୍ଷା ପଡ଼ା, ସକାଳୁ କ'ଣ ତିନି ଦିନ ହେଲାଣି ଏଠି ବର୍ଷା ହେଉଛି। ଆଉ ଆମର କପଡ଼ା ଗୁଡ଼ା ଦେଖ ସବୁ ସିଡ଼ି ଉପରେ ନେଇକି ଗଦା ହେଇଛି, କେମିତି କପଡ଼ା ପୁରା ଭର୍ତ୍ତି। ତ ମୋର ଭିଡ଼ିଓଟା ଅଧା କରିକି ମୁଁ ଉପରକୁ ପଳେଇ ଆସିଲି, ବର୍ଷାଟା ହେଉଥିଲା କହିକି, ତେବେ ଏଠି ପୁଣି ବର୍ଷା ଛାଡ଼ିଗଲା। ତ ମୁଁ ମାନେ ସତ କହୁଛି କି ଏଇଟା ମାନେ କେତେ ଦୂର ସତ ଆଉ କେତେ ଦୂର ମିଛ ଏଇ କଥାଟା, ତ ଆପଣମାନେ ନିଶ୍ଚିନ୍ତ ଆପଣଙ୍କର ମତାମତ ରଖିବେ। ମୋର ଗୋଟେ ମାନେ ସବୁ ଜିନିଷର ଗୋଟେ ମୂଳ ଜିନିଷ ହେଉଛି, ତୁମ ସ୍ୱାମୀ ଯଦି ତୁମ ସାଙ୍ଗରେ ଅଛି ତୁମେ କୌଣସି ବାଜି ତୁମେ ହାରିବନି, ମୋର ଏଇଟା କଥା ହେଲା, ଆଉ କିଛି ନୁହେଁ। ଆଉ ଯଦି ସେ ଲୋକଟା ତୁମ ସାଙ୍ଗରେ ନାହିଁ, ତୁମ ଦୁଃଖ ସୁଖ ସିଏ ବୁଝିପାରୁନି, ତୁମ ଫିଲିଙ୍ଗସ୍ ସିଏ ବୁଝିପାରୁନି, ତାହେଲେ ତୁମେ ସବୁ ବାଜି ଜିତିକି ବି ହାରିଯିବ। ତ ମୋର ଆଜିର ଟପିକ୍ଟା ଥିଲା ଯେଉଁଟା ଜୀବନସାଥୀ। ତ ଜୀବନସାଥୀ କି ଯେଉଁଟା ଜୀବନର ସବୁ ଜିନିଷ ତୁମର ସାଥ ଦିଏ ସେ ହେଲା ଜୀବନସାଥୀ। ତୁମ ସୁଖ ଦୁଃଖ ଭଲ ମନ୍ଦ ଯିଏ ତୁମ ସବୁବେଳେ ତୁମ ପାଖରେ ଛାଇପାର ଛିଡ଼ା ହୁଏ ସେ ହେଲା ଜୀବନସାଥୀ। ମାନେ ବହୁତ ସ୍ତ୍ରୀ ଲୋକମାନେ ଏଇଥିପାଇଁ ହାରିଯାଆନ୍ତି ଜୀବନରେ, କାରଣ ତାଙ୍କ ସ୍ୱାମୀ ଯିଏ ତାଙ୍କ ସାଥ ଦିଏନି, ତାଙ୍କ ମାନେ ତାଙ୍କ ସୁଖ ଦୁଃଖରେ ସିଏ ତା ସାଥିରେ ଛିଡ଼ା ହୋଇପାରେ ନା, କରି ସେମାନେ ହାରିଯାଆନ୍ତି ଜୀବନରେ। ନହେଲେ ଆଉ କୌଣସି କାରଣ ନାହିଁ, ଆଉ କୌଣସି କାରଣ ଜଣେ ନାରୀକୁ କେହି ହରାଇ ପାରିବେନି ଦୁନିଆର। ମତେ ଏକଲା ସଂଘର୍ଷ କରି ହୁଏନି ଜୀବନର, ଜଣେ ସେଇ ଲୋକ ଜଣକୁ ଯଦି ତୁମେ ସାଥ ଦେଉଛନ୍ତି ତୁମେ ଦୁନିଆର ସବୁ ବାଜି ଜିତିପାରିବ, ଆଉ ତୁମକୁ କେହି ହରାଇ ପାରିବେନି। ମୁଁ ମାନେ ତୁମ ପୁରା ଛାତ ସାରା ବୁଲି ବୁଲିକି ଭିଡ଼ିଓ ବନାଉଛି, ଦେଖନ୍ତୁ ପଛପଟଟା ବହୁତ ସୁନ୍ଦର ଦେଖାହେଉଛି ଏକଦମ ଗ୍ରାଉଣ୍ଡଟା। ଆଉ ବର୍ଷା ହେଉଛି ଟିକେ ଛାଡ଼ୁଛି, ଦେଖ ଖରା ବି ଆସିଗଲା। ଟୋଟାଲ୍ରେ ଭିଡ଼ିଓଟା ଆମେ ଏଇଠି ଆଜି ଏଣ୍ଡ କରିବି, ବାସ୍ ମନର ଭାବନାଟା ଆଜି ଆପଣମାନଙ୍କ ସାଙ୍ଗରେ ସେୟାର କଲି। ତ ମୋର ଭାବନାଟା କେତେ ଦୂର ଯଥାର୍ଥ, କେତେ ଦୂର ଯୁକ୍ତିଯୁକ୍ତ ଆପଣମାନେ କମେଣ୍ଟସ୍ରେ କହିବେ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟସ୍ କରିବେ, ଆଉ ଗୁନଗୁନ ବ୍ଲଗ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବେ, କାରଣ ଗୁନୁ ମାମା ବସିଛି ତଳେ, ମୁଁ ତ ବେଶୀ ସମୟ ତାକୁ ଛାଡ଼ିକି କେଉଁଠି ରହିପାରେନି, ସେଥିପାଇଁ ମୁଁ ଏଥର ତଳକୁ ଯାଉଛି। କପଡ଼ାପତ୍ର ଉଠାଇଦେଲି, ଯେମିତି ବର୍ଷା ଆସିଥିଲା କପଡ଼ାପତ୍ର ଉଠାଇ ଦେଇଥିଲି, ପୁଣି ଦେଖ ଏବେ ଖରା ଆସିଲାଣି, ପୁଣି ଭାବୁ ଟିକେ ପକାଇକି ଯିବି। ଆଉ ମୁଁ ସତ କହିଲି କି ମିଛ କହିଲି, ସବୁ ସ୍ତ୍ରୀ ଲୋକମାନେ ଏଇ ଭିଡ଼ିଓଟାକୁ ଦେଖିକି ଆଜି କମେଣ୍ଟସ୍ କରିବେ, ନିଜର ମତାମତ ରଖିବେ। ଯଦି ଜଣେ ନାରୀ ପଛରେ ଗୋଟେ ସ୍ତ୍ରୀ ପଛରେ ତୋ ସ୍ୱାମୀର ହାତ ଅଛି, ଦୁନିଆର କୌଣସି ତାକତ ତାକୁ ହରାଇ ପାରିବନି, ସେ କୌଣସି ଜାଗାରେ ବି ହାରିବନି, ସିଏ ଯେମିତି ତା'ର ଗୋଟେ ମେରୁଦଣ୍ଡ ଯେମିତି। ଆଉ ଯଦି ଗୋଟେ ମାନେ ସ୍ତ୍ରୀ ପାଖରେ ତା ସ୍ୱାମୀର ସପୋର୍ଟ ନାହିଁ, ତାହେଲେ ସେ ସ୍ତ୍ରୀ ସବୁ ଜାଗାରେ ହାରିଯାଇଥାଏ, ସବୁ ଜାଗାରେ, ଘରେ ବାହାରେ ମାନେ ପ୍ରତ୍ୟେକ କ୍ଷେତ୍ରରେ ସେ ହାରିଯାଇଥାଏ। ତ ମୁଁ ସତ କହିଲି କି ମିଛ କହିଲି, କମେଣ୍ଟସ୍ ନିଶ୍ଚିନ୍ତ ଆପଣ ମତାମତ ରଖିବେ। ତ ରହୁଛି, ଆଜି ମାନେ ଆଜିର ଦିନଟି ତ ଆରମ୍ଭ ହୋଇଛି, ଭଗବାନଙ୍କ ନାଁ ନେଇକି ଆରମ୍ଭ କରିଛି, କେତେ ଦୂର କ'ଣ ହେବ ଭଗବାନ ଜାଣନ୍ତି, ତଥାପି ଆଶା କରୁଛି ଦିନଟି ଭଲ ଯିବ, ଆଉ ଆପଣଙ୍କ ଦିନଟି ବି ଭଲରେ ଯାଉ। ଯେହେତୁ ମୁଁ ଆଜି ସକାଳୁ ସକାଳୁ ମା ସନ୍ତୋଷୀଙ୍କୁ ପୂଜା କରିଛି, ଆପଣଙ୍କ ସମସ୍ତେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ, ଆଉ ସଂଘର୍ଷ କରି ଚାଲନ୍ତୁ। ସଂଘର୍ଷ ହିଁ ଜୀବନ, ସଂଘର୍ଷର ଅନ୍ୟ ନାମ ହିଁ ଜୀବନ। ତାହେଲେ ସଂଘର୍ଷ କରିବା, ଯେଉଁବେଳେ ଆମ ଭଳିଆ ଲାଇଫ୍ ପାଇଛନ୍ତି ସେମାନଙ୍କର ମାନେ ଜୀବନର ଅନ୍ୟ ନାମ ସଂଘର୍ଷ, ତ ସେମାନେ ସଂଘର୍ଷ କରି ଚାଲନ୍ତୁ ଯେମିତି ମୁଁ କରିଛି। ତ ବିଜୟ ହେବା କି ପରାଜୟ ହେବା ସେଇଟା ସମୟ କହିବ, କିନ୍ତୁ ସଂଘର୍ଷ ଜାରି ରଖନ୍ତୁ। ତ ଆଜିର ଭିଡ଼ିଓଟି ଏତିକି, ରହିଲୁ, ନମସ୍କାର, ଆପଣଙ୍କ ଦିନଟି ଶୁଭ ହଉ। ବଢ଼ିଆ କିନ୍ତୁ ଟିକେ ଦେଖିଦିଅନ୍ତୁ ମୋ ପଛପଟଟା କେତେ ସୁନ୍ଦର ଦେଖାହେଉଛି, ଦୁଇଟା ବଳଦ ଚରୁଛନ୍ତି। ତ ଚାଲନ୍ତୁ ଏଥର ଘରକୁ ଯିବା।